ବାଙ୍କୀ ରଗଡ଼ି ପଞ୍ଚାୟତରେ ବାସ କରନ୍ତି ଯୋଗୀ ସମ୍ପ୍ରଦାୟର ଅଭିରାମ ନାଥ। ବୟସ ଷାଠିଏ ଛୁଇଁବାକୁ ବସିଲାଣି। ପୂର୍ବପୁରୁଷରୁ ଯୋଗୀ ବେଶ ହୋଇ ଭିକ୍ଷା ମାଗିବା ବୃତ୍ତିକୁ ପେଶା କରି ଚଳିଆସୁଛନ୍ତି ପରିବାର। ପରିବାର କହିଲେ ବୁଢ଼ୀ ମାଆଟିଏ ଏବଂ ଝିଅଟିଏ। ହେଲେ ସାତ ମାସ ଧରି କୋରୋନା ଛଡ଼ାଇ ନେଇଛି ଜୀବନ ଜୀବିକା। ସକାଳ ହେଲେ ନିଜେ ଯୋଗୀ ବସ୍ତ୍ର ପରିଧାନ କରି ମୁଣ୍ଡ ଏବଂ ହାତରେ ଚିତା କୁଟାଇ କାନ୍ଧରେ କେନ୍ଦ୍ରା ଧରି ଗାଁ ଗାଁ ବୁଲି ଭିକ୍ଷା ମାଗି ନିଜ ପରିବାର ପୋଷଣ କରନ୍ତି, ଯାହା ଏବେ କୋରୋନା ପାଇଁ ସମ୍ପୂର୍ଣ୍ଣ ଠପ୍। ସରକାରଙ୍କ କୋରୋନା କଟକଣା ପାଇଁ ଦୀର୍ଘ ସାତ ମାସ ହେବ ଏବେ ଓଳିଏ ଖାଇଲେ ଓଳିଏ ଉପାସ। ଝିଅ ବାହାଘରରେ କରିଥିବା ଋଣ ଏବେ କିଭଳି ସୁଝିବେ ତାହାକୁ ନେଇ ଏବେ ଚିନ୍ତାରେ ଅବିରାମ। ନିଜେ ଗାଁ ରଗଡ଼ିରେ ଭିକ୍ଷା ମାଗି ଯାହା ଆଣନ୍ତି ସେଥିରେ ଚଳେ ଦୁଇ ପ୍ରାଣୀ କୁଟୁମ୍ବ। ଆମେ ବହୁତ ଦୁଃଖ ଅବସ୍ଥାରେ ଚଳୁଛୁ। ଆମକୁ କରୋନା ଇଏରେ ଆମେ କୁଆଡ଼େ ବାହାରକୁ ଯାଇପାରୁନୁ, କି ଗୋଟିଏ ପିଲା କେଉଁଠି ଯୋଗୀ କରିପାରୁନୁ, କି ଗାଡ଼ି ମଟର ବନ୍ଦ, କୌଣସି ବ୍ୟବସ୍ଥାରେ କିଛି ଗୋଟେ ହେଇପାରୁନି। ଯଦି ନ ହେଇପାରୁଛି ଆମେ କି ପ୍ରକାର ଚଳିମୁ? ସରକାର ଅନୁଦାନ ଆମକୁ କିଛି ବି ନାହିଁ, ସରକାର ଆମକୁ ବି କିଛି ସାହାଯ୍ୟ କରୁନାହିଁ। ଆମେ ଭାବୁଛୁ, ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଆମ ପରମ୍ପରାଟା କେମିତି ବଞ୍ଚି ରହିବ, ଆମେ କେମିତି ସୁସ୍ଥରେ ରହିମୁ। ତେବେ କୋରୋନା ପରଠୁ ଅବିରାମ ମାଗି ଯାଚି ଚଳୁଛନ୍ତି। ଯିଏ ଯାହା ହାତ ଟେକି ଦେଉଛି ସେଥିରେ ପରିବାରର ଚୁଲି ଜଳୁଛି। ତାଙ୍କର ଏଭଳି ପରିସ୍ଥିତିରେ ସାହାଯ୍ୟ ସହଯୋଗର ହାତ ବଢ଼ାଇ କିଛି ସାହାଯ୍ୟ କରିଥିବା ଗ୍ରାମବାସୀ କହିଛନ୍ତି। ତାଙ୍କର ଏଭଳି ପରିସ୍ଥିତି ପାଇଁ ଗ୍ରାମବାସୀ ବହୁତ ଦୁଃଖ ପ୍ରକାଶ କରିବା ସହ ସରକାର ତୁରନ୍ତ ଅବିରାମଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି। ତାଙ୍କର ପରିସ୍ଥିତି ବହୁତ ଖରାପ, ଖାଇବାକୁ ଦିନେ ପାଇଲେ ଦୁଇ ଦିନ ଉପାସ। ଆଗରୁ ଯେହେତୁ ବିକମାଗି ଚଳୁଥିଲେ, ତାଙ୍କର ଗୋଟେ ପେଶା ଆକାରରେ ଚଳିଯାଉଥିଲା ସେଇଟା। ଏବେ କ'ଣ ହେଇଛି, ଟୋଟାଲି ଯେଉଁ ଟୋଟାଲି ଠପ୍ ହେଇଯାଇଛି। ତାଙ୍କ ସଂସ୍ଥା କୁଆଡ଼େ ଯାଇଯିବାର ନାହିଁ, ଘରେ ପିଲା ଛୁଆ ଉପାସ, କିଛି ବି ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି। ବର୍ତ୍ତମାନ ଯଦି ବି ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ମୁଁ ଭାବୁଛି ଆମ ଗାଁର ଏମାନେ ଯେଉଁ ଅଛନ୍ତି, ଯେଉଁ ବୃତ୍ତି ଯେଉଁ କରିକି ଚଳୁଛନ୍ତି, ତାଙ୍କ ଟିକେ ଉପକାର ହୁଅନ୍ତି। ସରକାର ଗରିବୀ ଯୋଜନାରେ ଅନେକ ଯୋଜନା କରୁଥିବା ବେଳେ କେବେ ଅବିରାମଙ୍କ ଉପରେ ଦୃଷ୍ଟି ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। କରୋନା ପାଇଁ ଜୀବନ ଜୀବିକା ହରାଇଥିବା ରଗଡ଼ି ଗ୍ରାମର ଅବିରାମଙ୍କୁ କେବେ ସରକାର ଏ ଦୁର୍ଦ୍ଦଶାରେ ଆର୍ଥିକ ସାହାଯ୍ୟ ଦେଉଛନ୍ତି ବା ସରକାରଙ୍କର ଦୃଷ୍ଟି ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। ବାଙ୍କୀ ରଗଡ଼ି ଗ୍ରାମରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।